ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା ଗିରଫ ପାଞ୍ଚ ଅଭିଯୁକ୍ତ ଗୁପ୍ତଚରଙ୍କୁ କଟକରେ ସ୍ୱତନ୍ତ୍ର ଟିମ୍ର ଜେରା ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରାକୁ ଜେରା କରୁଛି ପାଞ୍ଚ ଜଣିଆ ଟିମ୍। ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। ଅଭିଯୁକ୍ତମାନେ କେଉଁ ଘଟଣାରେ ତଥ୍ୟ ପ୍ରଘଟ କରୁଥିଲେ ତାହା ଜେରା ପରେ ସ୍ପଷ୍ଟ ହେବ। ତେବେ ଆଉ ଦୁଇଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ସେ ନେଇ ଛାନ୍ଭିନ୍ ଚାଲିଛି। ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଫୋନ ଲାଇନ୍ ଯୋଗେ ଆମ ସହିତ ଯୋଡ଼ିଛନ୍ତି, ଏ ବାବଦରେ ଆଲୋଚନା କରିବା। ଇମ୍ରାନ, ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ ଜେରା କରାଯାଉଛି ଏବଂ କ'ଣ ଆଶା କରାଯାଇପାରେ, କ'ଣ ସବୁ ତଥ୍ୟ ଲାଗିପାରେ, କେବଳ ଏଇ ପାଞ୍ଚ ଜଣରେ ହିଁ ଗିରଫଦାରୀ ସଂଖ୍ୟା ସୀମିତ ରହିବ ନା ଆହୁରି ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିପାରେ, କ'ଣ ଆକଳନ କରାଯାଉଛି? ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବରେ ଆଜି ପାଞ୍ଚ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିଦେଇଛି ଏବଂ କେଡିଜି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ପାଞ୍ଚ ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଏମାନଙ୍କୁ ଜେରା କରୁଛନ୍ତି। ଯିଏ ମୁଖ୍ୟ ଯାହାକୁ କୁହାଯାଉଛି ଶିକ୍ଷା କର୍ମୀ ଯିଏ ଗିରଫ ହୋଇଛି ବସନ୍ତ ବେହେରା, ଏବଂ ତାକୁ ମଧ୍ୟ ଜେରା କରାଯାଉଛି ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ରହୁଛନ୍ତି ଅଭିଯୁକ୍ତମାନେ, ସେମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏବଂ ପଚରା ଅଧିକ କରାଯାଉଛି ପ୍ରକୃତରେ ଏମାନଙ୍କର ହାତ କେଉଁ ଯାଏ ଲମ୍ବି ଥିଲା, ପ୍ରକୃତରେ ଏମାନେ କ'ଣ କ'ଣ ତଥ୍ୟ ସବୁ ପ୍ରଘଟ କରୁଥିଲେ ଡିଆରଡିଓ ରୁ। ଯେହେତୁ ପୂର୍ବରୁ ଯାହା ସୂଚନା ମିଳିଥିଲା ଏମାନେ କେବଳ ଯେଉଁ ବ୍ରହ୍ମସ୍ ମିଜାଇଲ୍ ରହିଛି ତାର ତଥ୍ୟ ମଧ୍ୟ ଏମାନେ ପ୍ରଘଟ କରୁଥିଲେ ଏବଂ ପାକିସ୍ତାନ ଆଇଟିଆଇକୁ ଏମାନେ ତଥ୍ୟ ଯୋଗାଉଥିଲେ, ଯାହାକି ହନି ଟ୍ରାପ୍ ପରବର୍ତ୍ତୀ ବର୍ଷ ଜଣାପଡ଼ିଥିଲା ଏମାନେ ହନି ଟ୍ରାପ୍ ଜାଲରେ ଏମାନେ ଛନ୍ଦି ହେଇଥିଲେ ଏବଂ ଜଣେ ଝିଅକୁ ଏମାନେ ସବୁ ପ୍ରକାର ତଥ୍ୟ ଯୋଗାଉଥିଲେ ଏବଂ ସେ ସମ୍ପୃକ୍ତ ଝିଅଟି ଆଇଏସ୍ଆଇର ଏଜେଣ୍ଟ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିଲା ଯେହେତୁ ଏମାନଙ୍କୁ କ୍ରାଇମବ୍ରାଞ୍ଚ ସପ୍ତଦିନିଆ ରିମାଣ୍ଡରେ ବର୍ତ୍ତମାନ ନେଇଛି, ଏମାନଙ୍କୁ ଆଜି ଯେହେତୁ ପ୍ରଥମ ଦିନ ରହିଛି ଏବଂ ଏମାନଙ୍କୁ ପଚରାଉଚରା ଜାରି ରହିଛି, ପ୍ରକୃତରେ ଏମାନେ ଆଉ କାହା କାହା ସହିତ ସମ୍ପର୍କରେ ଥିଲେ ଏବଂ ଡିଆରଡିଓ ଭିତରେ ଏମାନଙ୍କ ସହିତ ଏମାନଙ୍କୁ ସହଯୋଗ ଆଉ କିଏ କରୁଥିଲେ, ଏବଂ ଡିଆରଡିଓ ବାହାରେ ଅର୍ଥାତ୍ ଚାନ୍ଦିପୁର ବାଲେଶ୍ୱର ସମେତ ସମଗ୍ର ରାଜ୍ୟରେ ଏମାନଙ୍କର ଚେର କେଉଁ କେଉଁ ଯାହା ଲମ୍ବିଛି ଏବଂ ଏମାନଙ୍କ ସମ୍ପର୍କରେ ଆଉ କିଏ ଥିଲେ, ସେ ସବୁର କୋଉଠି ନା କୋଉଠି ଖୋର୍ତ୍ତାଳ ବର୍ତ୍ତମାନ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏମାନଙ୍କର ଫୋନ୍ କଲ୍ ଥିଲା, କାହିଁକିନା ଏମାନଙ୍କର ଫୋନ୍ ଯେହେତୁ ଅନେକ ତଥ୍ୟ ଏମାନେ ଫୋନ୍ରୁ ଡିଲିଟ୍ କରିଦେଇଥିଲେ, କିନ୍ତୁ ଯୋଉ ଫୋନ୍ର ସମ୍ପୃକ୍ତ ନେଟୱାର୍କ ରହିଛି ସେ କମ୍ପାନୀକୁ ତାରୁ କଲ୍ ରେକର୍ଡ ମାଗିଛି କ୍ରାଇମବ୍ରାଞ୍ଚ, ଏବଂ ତା ସହିତ ଏମାନଙ୍କର ଯୋଉ ସହଯୋଗୀମାନେ ସବୁ ଥିଲେ ଏମାନେ କାହା କାହାକୁ ପଠାଉଥିଲେ, ତଥ୍ୟ କ'ଣ କ'ଣ ତଥ୍ୟ ପ୍ରକଟ କରୁଥିଲେ, କାହିଁକିନା ଆପଣ ଜାଣିଥିବେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ହାତରେ ଯେହେତୁ ନଥାଏ ଡିଆରଡିଓ ଭିତରେ। କିନ୍ତୁ ଯୋଉ ଡ୍ରାଇଭର ପରବର୍ତ୍ତୀ ମୁହୂର୍ତ୍ତ ଯାହା ଧରା ପଡ଼ୁଛନ୍ତି ସଚିନ କୁମାର, ସେ ଯେହେତୁ ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଯିବା ଆସିବା କରୁଥିଲେ, ତ ପ୍ରକୃତରେ ସେ ବରିଷ୍ଠ ଅଧିକାରୀମାନେ କ'ଣ କଥାବାର୍ତ୍ତା ହଉଥିଲେ, କ'ଣ ଆଲୋଚନା କରୁଥିଲେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥାକୁ କେହି ବାହାରେ ଆଲୋଚନା କରିପାରିବେ ନାହିଁ, କିନ୍ତୁ ଯାହା ବି ଆଲୋଚନା କରୁଥିଲେ ସବୁକୁ ଯେହେତୁ ରେକର୍ଡ କରୁଥିଲେ କି ଶୁଣୁଥିଲେ କି ସେ ସବୁ ତଥ୍ୟ କିକୁ ନେଇକି ସେ ବାହାରେ ପ୍ରଘଟ କରୁଥିଲେ, ତଥ୍ୟ ନେଇକି ଯୋଗାଉଥିଲେ ଦୁଇ ପଇସା ପାଇଁ, ତ ଏଇ ଯୋଉ ଦେଶଦ୍ରୋହ କାମ ସେମାନେ କରୁଥିଲେ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ ହେଇଛି। କିନ୍ତୁ ଏ କୋଉଠି ନା କୋଉଠି ଏମାନଙ୍କର ଯୋଉ ଏମାନେ ଗୋଟିଏ ମାନେ କେବଳ ଏତିକି ମାତ୍ରାରେ ସୀମିତ ନାହାନ୍ତି, ଏମାନଙ୍କ ପଛରେ ଆହୁରି ଅନେକଙ୍କର ହାତ ରହିଛି, ଯେହେତୁ ଆହୁରି ଦୁଇଜଣ ସ୍କାନର ବର୍ତ୍ତମାନ ଅଛନ୍ତି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ମଧ୍ୟ କୋର୍ଟ ନା କୋର୍ଟ କୌଣସି ସମୟରେ ଉଠାଇ ପାରେ କ୍ରାଇମବ୍ରାଞ୍ଚ, ଏବଂ ସେମାନଙ୍କୁ ମଧ୍ୟ ଆଣିକି ପଚରାଉଚରା କରିବ। କିନ୍ତୁ ଏଇ ଯୋଉ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସାତଦିନିଆ ରିମାଣ୍ଡରେ ନେଇଛି ଜେରା କରୁଛି, ଏମାନଙ୍କ ଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି, ପ୍ରକୃତରେ ଏମାନେ କେବଳ ସେ ଗୋଟିଏ ତଥ୍ୟ ପ୍ରଘଟ କରୁଥିଲେ ନା ଆହୁରି କିଛି ଗୁପ୍ତ ତଥ୍ୟ ସେମାନେ ଯୋଗାଉଥିଲେ ପାକିସ୍ତାନ ଆଇଏସ୍ଆଇକୁ, ଏ ସବୁର କୋଉଠି ନା କୋଉଠି ଖୋର୍ତ୍ତାଳ ବର୍ତ୍ତମାନ କରୁଛି କ୍ରାଇମବ୍ରାଞ୍ଚ, ଏବଂ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ଆଶା କରାଯାଉଛି ବା ବରିଷ୍ଠ ପୁଲିସ ପୂର୍ବତନ ପୁଲିସ ଅଧିକାରୀମାନଙ୍କର ଯାହା ସେମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ହାତରେ ଲାଗିନଥାଏ, କିନ୍ତୁ ଏମାନେ ଯେହେତୁ ପ୍ରକୃତରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନାହିଁ, କିନ୍ତୁ କୋଉ କୋଉ ତଥ୍ୟ ଏମାନେ ପ୍ରଘଟ କରୁଥିଲେ, କାହିଁକି ଏମାନେ ସହଯୋଗ କରୁଥିଲେ ସେ ପାକିସ୍ତାନୀ ଏଜେଣ୍ଟ ମାନଙ୍କୁ, ଏବଂ ଯୋଉ ହ୍ୟାଣ୍ଡଲର ଏମାନଙ୍କର କୁହାଯାଉଛି ଉତ୍ତରପ୍ରଦେଶ ଅଛି ତା ସହିତ ଏମାନେ ସମ୍ପର୍କରେ କେମିତି ଆସିଲେ, ଏବଂ ଶ୍ରୀପାଶ୍ରୀଙ୍କ କଥା ଯୋଉ କୁହାଯାଉଛି ଦୀପୁରେ ଶ୍ରୀପାଶ୍ରୀ ମାନେ କେଉଁଠି ପ୍ରକୃତରେ ରହୁଛନ୍ତି, ଏବଂ ସେମାନଙ୍କ ପାଖରୁ ପଇସା ଆସୁଛି ଯେହେତୁ ଏମାନଙ୍କ ପାଖରେ ଡାଇରେକ୍ଟ ପଇସା ଆସୁନଥିଲା, ତ ଏ ସବୁର କୋଟି କୋଟି ଗୋଟିଏ ପରେ ଗୋଟିଏ ଲିଙ୍କ ଧରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ସବୁ ଲିଙ୍କକୁ ଆଧାର କରିକି ପଚରାଉଚରା କରୁଛି, ଏବଂ ଆଗାମୀ ସମୟରେ କୋଟି ନା କୋଟି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନିହାତି ଭାବରେ ଯେତେବେଳେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି ଆଉ ସନ୍ଦେହରେ ଅର୍ଥାତ୍ ପୋଲିସ ସ୍କାନରରେ ଆଉ ଦୁଇ ଅଭିଯୁକ୍ତ ଅଛନ୍ତି, ଯେ ବାସ୍ତବିକ ଆହୁରି କେତେ ନାଁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଡିଆରଡିଓ ଭଳି ସମ୍ବେଦନଶୀଳ ଜାଗାରେ କିଭଳି ଭାବେ ଏମାନେ ପାକିସ୍ତାନ ସହିତ ଲିଙ୍କରେ ଥିଲେ ଏବଂ ହନି ଟ୍ରାପ୍ ସହିତ ଲିଙ୍କରେ ଥିଲେ ତାକୁ ନେଇ ମଧ୍ୟ ଜେରା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଆମ ସହିତ ସଞ୍ଜୟ ମାଲିକ ବାଲେଶ୍ୱର ଆମ ପ୍ରତିନିଧି ଶାସକ ଯୋଡ଼ାଉଛନ୍ତି। ତେବେ ସଞ୍ଜୟ, ଜାଣିବାକୁ ମଧ୍ୟ ଚାହିଁବୁ ଆପଣଙ୍କ ନିକଟରୁ ଯେ ପ୍ରକୃତରେ
जो भली भाबे डीआरडीओ भली संवेदनशील स्थान रे एभली तथ्य लीक करा गला वर्तमान जेमते हम प्रतिनिधि कटर प्रतिनिधि इमरान कहतले जे पाखपके पांच जण को वर्तमान समय रे जेरा करा जाउची जे एभली एक संवेदनशील स्थान रु केमती एतो सब कथा लीक केउतला केते दिन धरी समय रे ताको संस्पर्श रे आसीतले केउ केउ तथ्य सब ताको हाथ रे लागिची के सेमती किछि गुप्त तथ्य रहितला कि सेठा को स्थिति वर्तमान कोन देखुचंती आपण देखंतु निवेदिता वर्तमान समय रे गोटिए चिंताजनक विषय होउची जे बसंत बेहरा नामक जे ठिका कर्मचारी थिले से एसी जनरेटर एसी ऑपरेटर भाबरे काम करथिले डीआरडीओ चांदीपुर क्षेपणास्त्र घाटी रे 3 नंबर लॉन्च पैड रे जोटी अग्नि क्षेपणास्त्र लॉन्च करा जाउतला सेही स्थान रे ही से काम करथिले आ गोटे सबटु बडो वर्तमान समय रे सूचना मिलजी जे तांको निकटरु पाखापाकी 5 रु 7 टी मोबाइल जबत होईची एवं ता सहित गोटिए लैपटॉप मध्ये जबत करची जहा जिला पुलिस एवं तांको पाखरु अनेक सूचना मध्ये रहीची एवं तांको मुख्य अभियुक्त ए घटनार कहुच्च तेज निश्चित भाव में जी एत संवेदनशील जगार काम करतेगुड़ी जंत्रांश जबत होगा और सहित बांग्लादेशी अनुप्रवेशकारी सहित संबंध और सीधा सड़क पाकिस्तान पाकिस्तान बांग्लादेश बांग्लादेश जो जलपथ बाटे भारत अर्थात बालेश्वर को जो टंका आसूला और टंका प्रथम अनुप्रवेशकारी पाखे पहुँचुला और अनुप्रवेशकारी टंका जगाउले भाव में पूरा घटना चली केवल यही कथ नुहे दीर्घ दिन समय चलता प्रथम तो कहूँ जो ईश्वर बेहरा जो घटना था से घटना समय ही ये घटना चली आसी कि सब चिंताजनक कथा हो पुलिस अधारू जो भाई भाव में जो तर तदंत बाटबणा होता जो मुख्य जो रही थे अभियुक्त रही थे जो कल आसूला हनीट्राप कथ उठूला विभिन्न जो घटना कथ आसूला पुलिस तखे पहुँची पार ना ईश्वर बेहरा घटन बर्तमान ठीक से ही सामान घटना घटी जो भारत भितर अनेक जो स्लीपिंग सेल कथा कहुच्च से माने काम करुँच विशेष करके बालेश्वर डीआरडीओ चांदीपुर क्षेत्र में जो बांग्लादेशी अनुप्रवेशकारी से माने मध्य घटन किसी लोक यो घटना सहित जड़ित अच्छा तेज तर सूचना आज जेरा कर जहाँ सूचना मिली कि प्रथम कथा जे क्राइमब्रांच के निश्चित भाव में क्राइमब्रांच को यह गोटे चैलेंज सृष्टि हेब जो आगामी दिन में एम को धरवा और कौटू टा आ विशेष भाव में जो हनीट्राप कथा कहुच्च जो महिला सहित कथले से भारत भितर महिला थे ना भारत बाहर तर एभली काम चलता निश्चित भाव में गोटे प्रकार चैलेंज सृष्टि हम क्राइमब्रांच को निवेदिता भाव में क्राइमब्रांच गोटे चैलेंज सृष्टि हम दुईज जेहतु क्राइमब्रांच स्कानर में रही अपेक्षा रही आहरी के सामना को आसूँ कौन सब तथ्य पुलिस हाथ में लगुच दिन धरी कारबार चली कौन सब तथ्य लिक होती बहुत बहुत धन्यवाद संजय मालिक आम बालेश्वर प्रतिनिधि बाबद आम सहित आलोचना करू